ଯା ଅତି ଗୋଟେ। ଆବେ, ଏବେ କିଛି ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଡାଲମା ଡାଲମା, ଦହି ବାଇଗଣ ଦହି ବାଇଗଣ, ସାଲଟ ସାଲଟ। ସାଲାଟ ସାଲାଟ, ଦହି ବାଇଗଣ ଦହି ବାଇଗଣ, ଡାଲମା ଡାଲମା ଡାଲମା। ଆବେ, ଭିଡ଼ିଓରେ ତ କିଛି ନାହିଁ, ଝିଅ ପିଲାମାନେ କିଛି ଫୋନ୍ କରୁଛନ୍ତି। ଆବେ, ତାକୁ ନେଇକି ଗୁଡ଼େ ଗୁଡ଼ା ରୋଷ୍ଟ ଭିଡ଼ିଓ ଆରମ୍ଭ ହେଇଗଲାଣି। ଆବେ, ତମେ ପାଗଳ? ଆବେ, ତମେ ପାଗଳ? ଆରେ, ଏଥିରେ କ'ଣ ଅଛି? ରୋଷ୍ଟ କରିବାର କ'ଣ ଅଛି ଏଥିରେ? କଣ କରୁଛ ବେ ତମେ? କଣ କରୁଛ ବେ? ଆଁ? ଦେଖ, ମୁଁ ଯାହା ଦେଖୁଛି, ସବୁ ରୋଷ୍ଟର ଆଙ୍କୁ ରୋଷ୍ଟ କରୁନାହାନ୍ତି। କେବଳ କିଛିଟା ନୂଆ ରୋଷ୍ଟର, ଯେଉଁମାନେ ଭାବିଛନ୍ତି କି ଏଇ ଟ୍ରେଣ୍ଡିଂ ଟପିକ୍ରେ ଭିଡ଼ିଓ ବନେଇକି ଭାଇରାଲ ହେଇକି, ପପୁଲାର ହେଇକି ସେମାନେ ଓଡ଼ିଆ ଭାଇନା ପରି ଫେମସ୍ ହେଇଯିବେ ଆଉ ଲକ୍ଷ ଲକ୍ଷ ଟଙ୍କା ପଇସା କମେଇବେ। ଆବେ, ଗୋଟେ ଭିଡ଼ିଓ ଟ୍ରେଣ୍ଡିଂରେ ଅଛି ମାନେ ତା ଦେହରୁ ଭ୍ୟୁଜ୍ ନେବାକୁ ଚେଷ୍ଟା କର, କିନ୍ତୁ ଫନି ୱେରେ, ନା କି ରୋଷ୍ଟ କରି। ବୁଝିପାରିଲ? ମରି ଯାଉଛୁ ନା? ମୋ ବାପା ବୋଉ କାହିଁ ଜନ୍ମ କରିଥିଲେ? ଛି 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 ଛି।